ଅସୁରକ୍ଷିତ ଭାବେ ଚାଲିଛି ରାସ୍ତା ନିର୍ମାଣ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦୋହରିକରଣ ପାଇଁ ଉଦିତନଗର ସାଇଠାରେ ଚାଲିଛି ଓଭରବ୍ରିଜ କାମ। ବିନା ବ୍ୟାରିଗେଟ୍ ଓ ବିନା ସିକ୍ୟୁରିଟିରେ ଚାଲିଛି ଓଭରବ୍ରିଜ କାମ। ରାସ୍ତାରେ ହଜାର ହଜାର ଗାଡ଼ିମୋଟର ଓ ଲୋକେ ଯାତାୟତ କରୁଥିବା ବେଳେ ଉପରୁ ଖଣ୍ଡିଆ ଛଡ଼ା ଓ ଓଲ୍ଡିଂ ବେଳେ ତରଳ ନିଆଁ ଖଣ୍ଡ ତଳେ ପଡ଼ୁଛି। ଗାଡ଼ିମୋଟର ଉପରେ ପଡ଼ିବା ସହିତ ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ ମଧ୍ୟ ନିଆଁ ଖଣ୍ଡ ପଡ଼ୁଥିବା ଦେଖିବାକୁ ମିଳିଛି। ଏମିତି ଝୋଲ ପଡ଼ି ଯାଉଛି ଟ୍ରକ୍ ଉପରେ କିମ୍ବା ଯାନବାହନ ବିଭିନ୍ନ ପ୍ରକାର ମାନେ ଲୋକଙ୍କ ଉପରେ ଏମିତି ଝୋଲ ପଡ଼ି ଯାଉଛି ଯେଉଁଟାକି ସେମାନେ ଜଳିଯିବାର ସମ୍ଭାବନା ଅଛି। ତେଣୁ ଏସବୁ ଜିନିଷ ସେମାନେ ବନ୍ଦ କରିବା ଉଚିତ। ଉଦାହରଣ ବ୍ୟାରିକେଡ଼ରେ ସେଟା କାମ ଚାଲିଛି, ବ୍ୟାରିକେଡ଼ ଦେଇକିନା ଲାଲ ପତକା ଦେଇକିନା ଏସବୁ କାମ କରିବା ଉଚିତ, କିନ୍ତୁ ଲାଲ ପତକା ନାହିଁ, କୌଣସି ପ୍ରକାର ବ୍ୟାରିକେଡ଼ ନାହିଁ, କିଛି ନାହିଁ। ତା ଭିତରେ ଶହ ଶହ ଗାଡ଼ି ମୋଟର ଯାଉଛି, ମାନେ ଲୋକମାନେ ଯିବା ଆସିବା କରୁଛନ୍ତି।